ହାତୀ ମାନିଲା ଏଣ୍ଡୁଅ କଥା, ଆମେ ଗୀତ ବୋଲିବା ତା ସହିତ ଅଭିନୟ କରିବା। ହାତୀ ଆସୁଥିଲା ଶୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ ଶୁଣ୍ଡରେ ତାହାର ପିଚିକାରି ମାରି, ପାଣି ଖେଳିଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, କହିଲ କହିଲ ମତେ ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମତେ ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ଏଣ୍ଡୁଅ କହିଲା ଏ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ, ଦୂଷିତ ହୋଇଲେ ଜଳ ଜ୍ୱର ଝାଡ଼ା କାଚୁ କୁଣ୍ଡିଆ ରୋଗରେ, ଲୋକେ ହେବେ କଲବଲ ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁମ ହରି ସାଥୀ, ମାନୁଛି ତ ହରି କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା।